हाय हेलो नमस्ते वेलकम टू मामा मम्मी यूट्यूब चैनल। तो आज मुझे स्टार्ट करी पिला 4टा हो गलानी इसलिए आज मो बर्थडे तो दिन किसी वीडियो ही बना नी। तो एक्चुअली मत जीवार थिला आज बारीपदा कारण से मोर बर्थडे सेलिब्रेशन करार अच्छी। तो ये बाहर की चलि पापा पछरे आसुँच गाड़ी नहीं कि पापा बोऊ मुझा दीदी बारीपदार अच्छी जाकि पहुँचिकी तेन दीदी जाए नहीं आसला केक कारण सुब्रतर भी बर्थडे थिला तो तार जल्दी टी सरी जाइला तो से नी तार मोर केक आसला मैंने केक काटलु तो सुब्रत मोर केक काटे फसीगला आमर आगरू जन्म होता है आगे पछरे पछरे जन्म है तकड़ी खुई दिया मामा को टिके खाई पूरा उग्र चंद्र पाले मेल्ट गला बेसी गरम ए सुजय भाई फोन माइले केडी अछंती कि सर्कल हैप्पी बर्थडे टू यू हैप्पी बर्थडे टू यू धरी काट हैप्पी बर्थडे टू यू मामुनी हैप्पी बर्थडे टू यू मो दीदी ठकी देलु मत ठकी देलु दे दे ताकि ते खाई दे हां आशीष के तो आइले आगे तो भाई की दी सर भाई रा रा खा खा केमिति लागिला सेते पंदा हमें कैमरा टे जूम कर रखिछु किछ सुविधा नहीं तो ऑन कर दिना कैमरा मैंने बाहरी गलु कड़े बुलिया जावा तो अष्टमी पूजा अष्टमी नवमी गोटे दिन में पड़ी आम चाहूँ बुलिया बहुत ही रात तो लाइट लगे तो बहुत ही सुंदर देखा लाइट बहुत बढ़िया सजे डेकोरेट कर चलते मेढ़ बुलियापाई जा एक करिवो रास्ता रास्ता से भितर थिला
ବାଥରୁମ୍ ଥିଲା ଭିତରେ। तो ଏବେ ଆମେ ପହଞ୍ଚିଗଲି। ତ ଦିଦିର ଆଉ ଭାଇଙ୍କର ଏବେ ଫଟୋସୁଟ୍ ଚାଲିଛି। ଦେନ୍ ତାପରେ ମୁଁ ସେପଟେ ସାଇଡ଼୍ରେ ଟିକେ ଦେଖିଦେଲି ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ପିଙ୍କି ଦିଦି ଆଉ ଏବେ ଆସିଲି ଡେକୋରେସନ୍ ପାଖରେ ଆସିଲି। ତ ସୁବ୍ରତର ସିଏ ଫାର୍ଷ୍ଟ ହେଇପାରିବ ମୋତେ ଫଟୋ ଉଠେଇପାରେ ଆଉ ତୋ ଫଟୋ ହିଁ ଆଉଛି। କେକ୍ ଆସିଥିଲା। ବହୁତ ହିଁ ଖୁସି ଅଛି। ମୋ ଜାଗାରେ ସିଏ ଛିଡ଼ା ଆଉ ମୁଁ ଏବେ ମୋ କେକ୍ କଟ୍ କରିବି ଆଉ ମୁଁ ମୋର ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। तो आम मैंने बर्तमान आसिक पहुँचल रेस्टोरेंट रे बसिकी खाइबा। दीदी आ बहुत किसी खाइबे कारण तांकर आज अष्टमी तो उपास बास टी कोल्ड ड्रिंक्स किसी पीबे। बहुत ही बढ़िया है रेस्टोरेंट बहुत बढ़िया नुआ नुआ एक्चुअली ओपनिंग है। तो सुब्रत एक्चुअली सजेस्ट करथिला दीदी आसीगला मसाला कोल्ड ड्रिंक्स सुब्रत मेन्यू कार्ड को लास्ट पूरा पशि जाइए मेन्यू कार्ड भितर ही पशि जाइए सिया हो दीदी मैंने लगुच सब खाइब कि किसी खाइबनी। अब मोर आसीगला हाक्का नूडल्स खाइली टिके बापा को भी खुआई बापांर एक्चुअली ऑर्डर होता से रोटी और पनीर और चना तरकारी। तो भाई भी से खाइले देन आम खाई पीकी बाहर बहुत ही एक्चुअली खाइबा टेस्टी थिला बहुत बढ़िया थिला आ समस्ते ये खाई पारे सेमती नुह कि खाली बड़ लोग खाइबे समस्ते खाई पारे। सहित माछ देखिली देन पुणी बाहरी गलु फाइनाली बाहर बुलायापी आबी चालू फर्स्ट आम मैंने जीवु बोधे
ଯାଉଛୁ ତକତପୁର। ଆପଣମାନେ ଜାଣିଥିବେ ବାରିପଦାରେ ଯେଉଁମାନେ ରହୁଥିବେ ତ ଜାଣିଥିବେ ତକତପୁରରେ ହିଁ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ସାୟଦ ହ୍ୟାଣ୍ଡକ୍ରାଫ୍ଟରେ ହିଁ ବନେଇଛନ୍ତି, ବହୁତ ହି ମସ୍ତ ବନେଇଛନ୍ତି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଦେନ୍ ସେଠି କ'ଣ ଥାଏ ନା ଦୁର୍ଗାଙ୍କର 10ଟା ନା 9ଟା ରୂପ ମୁଁ ଭୁଲି ଯାଇଛି, କିନ୍ତୁ ତାଙ୍କର ସେଇଟା ସବୁ ବନେଇଥାନ୍ତି। ଠାକୁର ବି ଦେବୀ ବି ବହୁତ ହି ବଢ଼ିଆ ଦେଖାଯାଉଥିଲେ। ଆଉ ଭିତରେ ଡେକୋରେସନ୍ ମସ୍ତ ବନେଇଥିଲେ। ଆଉ ବାହାର ଡେକୋରେସନ୍ ଆପଣମାନେ ଦେଖିଲେ ବହୁତ ହି ଏତେ ସୁନ୍ଦର ହେଇଛି ମାନେ କହିହେବନି। ତ ଆପଣମାନେ ଯଦି ଟ୍ରାଏ କରିବେ ଦେନ୍ ଆର ବର୍ଷ ଆଡ଼କୁ ଯଦି ହେବ ତ ଆପଣମାନେ ଆସିକି ବୁଲାବୁଲି କରିକି ଯାଆନ୍ତୁ। ଆଉ ପ୍ରାୟ ତକତପୁରରେ ବହୁତ ଭଲ ସେଠି ଡେକୋରେସନ୍ ହୁଏ ସବୁ ବର୍ଷ, ପ୍ରାୟତଃ ଅଲଗା ଅଲଗା ବନେଇଥାନ୍ତି। ବହୁତ ହିଁ ଭିଡ଼ ହେଇଛି। ଆଉ ସେଠି ଦେଖିଲେ ସେଲ୍ଫି ପଏଣ୍ଟ ଗୋଟେ ବନେଇଛନ୍ତି ସମସ୍ତେ। ମୋ ମୟୂରଭଞ୍ଜ ସାଇଡ୍ ଲେଖିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ସାଙ୍ଗ ଫାଷ୍ଟ ଫଟୋ ଉଠେଇକି ପଠେଇଲା, ମୁଁ ମୋତେ ମେସେଜ୍ କରିଥିଲି ଏଇଟା କେଉଁଠି, ଭାବିଲି ବୋଧେ ଭୁବନେଶ୍ୱରରେ ହେଇଛି, କିନ୍ତୁ ବାରିପଦାରେ ଏତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ ଦେନ୍ ଏଠି ବୁଲାବୁଲି ସାରିକି ଆମେ ମାନେ ପୁଣି ବାହାରି ଗଲୁ। ଏଇଟା ଆକ୍ଚୁଆଲି ସସ୍ପେନ୍ସ ପୁରା ମସ୍ତ କହୁଛି। ପୁରୀ ଯେଉଁମାନେ ଯାଇନାହାନ୍ତି ତ ସେଇଠି ଯାଇକି ଦେଖିପାରିବେ। ପୁରା ପୁରୀର ମନ୍ଦିର ଯେମିତି ଷ୍ଟାଇଲରେ ଅଛି ସେମିତି ଷ୍ଟାଇଲ ବନେଇଛନ୍ତି ପୁରା ବାରିପଦାରେ। ଆଉ ଆକ୍ଚୁଆଲି ସେଟା ହେଉଛି ତୁଳସୀ ଚଉରା। ସବୁଥର ବହୁତ ବଢ଼ିଆ ବଢ଼ିଆ ସେମାନେ ଡିଜାଇନ୍ ବନାନ୍ତି। ତୁଳସୀ ଚଉରା ଆପଣମାନେ ପୁରା ଲାଗୁଛି ଯେମିତି ଅରିଜିନାଲ ଯେମିତି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ବହୁତ ହି ସୁନ୍ଦର ହେଇଛି। ଆଉ ଚାଲନ୍ତୁ ପାଖରେ ଯାଇକି ଦେଖିବା। ବହୁତ ଦିନ ଭିଡ଼ ହେଇଛି। ଦେନ୍ ସୁବ୍ରତ ଚାଲିଲା ଫଟୋ ଉଠେଇବା। ଦେନ୍ ନେତା ମନ୍ତ୍ରୀ ନେବେ ଏଇଠିକାର ତାଙ୍କର ଚେୟାରମ୍ୟାନ୍ ଫେୟାରମ୍ୟାନ୍। ଠାକୁରଙ୍କୁ ଦେଖିଲେ କେତେ ବଢ଼ିଆ ଡେକୋରେସନ୍ ବି ହେଇଛି ତା ଭିତରେ ମଣ୍ଡପଟା। ଆଉ ମୁଁ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ମୟୂରଭଞ୍ଜର ଫେମସ୍ ଯାହାକୁ କୁହନ୍ତି ଛଉ ନାଚ ବହୁତ ଦିନ ପରେ ଦେଖିଲି। ଆଉ ଚାଲନ୍ତୁ ଦେଖିବା
ଆପଣମାନେ ବି ଦେଖନ୍ତୁ ମୟୂରଭଞ୍ଜରେ କ'ଣ ଫେମସ୍। ତ ଏମିତିରେ ତ ମୁଢ଼ି ମାଂସ ତ ମୁଢ଼ି ମଟନ୍ ତ ଫେମସ୍। ଛଉ ନାଚ ଦେଖନ୍ତୁ କେତେ ଛୋଟ ଛୋଟ ପିଲା ସବୁ ନାଚୁଛନ୍ତି। ଆଉ ମୁଁ ତ ଦେଖିଲି, ମୋତେ ଆସିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ବହୁତ ଦିନ ପରେ ମୁଁ ଦେଖିଲି। ଆଉ ଆପଣମାନେ ଦେଖନ୍ତୁ। ଏବେ ପୁଣି ବାହାରିଲେ ଆମେ ଯିବୁ ବୋଧେ ରୁମ୍କୁ କି କିମ୍ବା ଆଉ ଗୋଟେ ଜାଗାରେ ଯିବୁ ବୁଲିବା ପାଇଁ। ତ ଏବେ ଏଠି ତ ଦେଖିଲେ ଦେନ୍ ତାପରେ ସୁବ୍ରତ କହିଲା କି ନାଇଁ ଚାଲ ଯିବା ଟିକେ ପାଲବଣି ଗଲେ, ଆଉ ସେଠି ବି ବହୁତ ବଢ଼ିଆ ହୁଏ। ତାପରେ ଗଲୁ ବୁଲାବୁଲି ଭିତରକୁ ପଶିନଥିଲୁ, ବାହାରେ ପଳେଇ ଆସିଥିଲୁ। ଦିଦି ପରେ ଯାଇକି ଆକ୍ଚୁଆଲି ଆମେ କେଉଁଦିନ ପଳେଇ ଆସିଲୁ ରାତି ଯେତେବେଳେ ରାତି 1 ପାଖାପାଖି ହେଲାଣି। ତ ରାସ୍ତାରେ ଯାହା ଯାହା ବି ଟିକେ ଛୋଟ ମୋଟ ସବୁ ଠାକୁର ସବୁ ବନେଇଛନ୍ତି, ତାକୁ ବି ମୁଁ ଭିଡ଼ିଓ ବାଇକ୍ରେ ଥାଇକି ହିଁ ବନେଇଛି। ଆଉ ଦିଦି ଆମେ ପଳେଇ ଆସିଲୁ ତା ଦିନ ସକାଳୁ ପଳେଇ ଆସିଲୁ। ତ ଦିଦି ତା ଦିନ ରାତିରେ ଯାଇକି ସେ ଭିଡ଼ିଓ କିଛି ବନେଇଛି। ଆକ୍ଚୁଆଲି ମୁଁ ଆସିଲା ବେଳେ ଟିକେ ଦେଖିଦେଇ ଆସିଥିଲି। ଆଉ ସକାଳୁ ବି ଆମ ଘରୁ ବାହାରିକି ଆସିଲେ ଦେଖିଥିଲି। ତ ଦିଦି ଏବେ ରାତିରେ ଯାଇକି ଭିଡ଼ିଓ କିଛି ବନେଇଛି। ଆଉ ଏଠି ବି ବହୁତ ବଢ଼ିଆ ହୁଏ। ତ ଏଠି ପ୍ରୋଗ୍ରାମ୍ ବଗେରା ସବୁ କିଛି ହୁଏ। ସେଠି ବି ବହୁତ ସୁନ୍ଦର ହିଁ ବନେଇଛନ୍ତି। ଆକ୍ଚୁଆଲି ମଣ୍ଡପକୁ ଏଠି ଯେମିତି ତୁଳସୀ ଚଉରାରେ ଯେମିତି ପୁରୀର ଇଏ ବନେଇଥିଲେ, ଦେନ୍ ଏଇଟା କ'ଣ ମୋତେ ତ ଜଣା ନାହିଁ। ତ ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ହେଇଥିଲା। ଠାକୁର ମାନେ ଭିତରେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ମସ୍ତ ବନେଇଛନ୍ତି। ଆଉ ବହୁତ ହିଁ ଭିଡ଼ ଥିଲା।